Har Har Mahadev. Welcome to my channel Soni's Kitchen. ତ ଆଜି ଆମେ ଓଡ଼ିଶାର ପାରମ୍ପରିକ ଓ ସୁଆଦିଆ ମଣ୍ଡା ପିଠା ତିଆରି କରିବା। ମୋର ତ ମଣ୍ଡା ପିଠା ବହୁତ ହିଁ ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ କି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ ଆମେ ଭିଜା ଯାଇଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ 1 ଚାମଚ ଲୁଣ, 1 ଚାମଚ ଚିନି ଦେଇକି ତାକୁ ମିକ୍ସ କରିନେବା। ତାପରେ ଗୋଟିଏ କଡ଼େଇରେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ସେଥିରେ ସେଇ ବ୍ୟାଟରକୁ ଧୀରେ ଧୀରେ ସେଥିରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମା ଯେମିତି ମିକ୍ସ କରୁଛନ୍ତି, ଆପଣମାନେ ବି ସେମିତି ହିଁ ମିକ୍ସ କରିବେ। ଦେଖନ୍ତୁ, ଏହିପରି ଭାବରେ ଏହାକୁ ପ୍ରସ୍ତୁତ କରିନେବେ। ରାଶିକୁର, ନଡ଼ିଆ କୁର ଏଠି ଆମେ ଦୁଇଟା ଯାକ ନେଇଛୁ। ନଡ଼ିଆ କୁରରେ ଟିକେ ଛେନା ଦିଆହେଇଛି, ତ ଆପଣ ଚାହିଁଲେ କେବଳ ନଡ଼ିଆ କୁରରେ ବି କରିପାରିବେ। ତ ଏବେ ଦେଖନ୍ତୁ, ମା ଏଠି କେମିତି ଗଢ଼ୁଛନ୍ତି, ଆପଣ ବି ସେମିତି ହିଁ ଗଢ଼ିବେ। ଆପଣମାନଙ୍କୁ ଯଦି ରାଶିକୁର ଏବଂ ନଡ଼ିଆ କୁରର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମଣ୍ଡା ପିଠା ଏଠି କେତେ ସୁନ୍ଦର ଭାବରେ ଗଢ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ସବୁ ମଣ୍ଡା ପିଠାକୁ ଗଢ଼ି ନେବେ। ତାପରେ ଇଟିଲି ଛାଞ୍ଚରେ ପାଣି ଦେଇକି ଏମିତି ବାଷ୍ପ ବାହାରିଲା ପରେ ସବୁ ମଣ୍ଡା ପିଠା ଗୁଡ଼ିକୁ ସେଥିରେ ଦେଇଦେବା। ମଣ୍ଡା ପିଠା ସବୁ ଦେଇକି ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ସ ପରେ ଆମର ସୁଆଦିଆ ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସୋନିସ୍ କିଚେନ୍ ସହିତ ଏମିତି ଯୋଡ଼ି ହୋଇକି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।